ମନେ ତ ଆଜିର ଗୋଟେ ନୂଆ ଭିଡ଼ିଓ, ତ ଆଜି ଆମେ ଯିବା ହଣ୍ଡପା ଛକ, ଦେଖିବା କେମିତି କ'ଣ ଲାଗୁଛି, ଟିକେ ବୁଲାବୁଲି ଟିକେ କରିକି ଆସିବା ଆଉ। ତ ସାଙ୍ଗମାନେ ବାଇକ୍ର ବି ଟିକେ ଡିସ୍କଟା ଟିକେ ଖରାପ ଅଛି, ତ ଆକୁ ବି ଟିକେ ସଜାଇ ଦେବା, ତ ସଜାଡ଼ିକି ଆସିବା ଆଉ। ତ ଏବେ ସାଙ୍ଗମାନେ ଟିକେ ଗାଧୋଇ ଦେବା, ତାପରେ ଯାଇ ଯିବା ଆଉ। ତ ଏବେ ଚାଲ ସାଙ୍ଗମାନେ ଯିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିଦେବ, ସେୟାର କରିଦେବ ଆଉ ସବସ୍କ୍ରାଇବ କରିଦେବ। ତ ଚାଲ ଏବେ ଯିବା ଆଉ। ଧୀରେ ଧୀରେ ଜୀବନେ ତମେ ଆସିଥିଲ, ସାଙ୍ଗମାନେ ଆକାଶଟା କେତେ ସୁନ୍ଦର ଲାଗୁଛି, ତ ତମମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇ ଦେବ। ସୁନ୍ଦର ଲାଗୁଛି ଦେଖ ସାଙ୍ଗମାନେ ଆକାଶଟା। ତ ଏଠି ଆମେ ଦେଇଦେଲୁ ବାଇକ୍ ସଜାଡ଼ିବା ପାଇଁ, ତ ଚାଲ ଏବେ ବୁଲାବୁଲି କରିବା ଆଉ। କେତେ କେଜି ଟଙ୍କା ଏଇ ବାଇଗଣ? ବାଇଗଣ ତ ବହୁତ ବଡ଼ ବଡ଼ ସାଇଜ୍ ଅଛି, କେତେ କହିପାରିବି ରେଟ୍? ତାର ଛୋଟ ବାଇଗଣ ବି ଅଛି, ଆପଣ ଯେଉଁଟା ଚଏସ୍ କରିପାରିବେ। ଦେଖନ୍ତୁ ବାଛିରେ ନାଉ ପଡ଼ିବ, ପୋକରା ପୋକରି ପଇସା ଦେବୁ, ତ ଭଲ ବାଇଗଣ ନେବୁ। ଲଙ୍କା ଶହ କେତେ ଅଛି? ଲଙ୍କା ଶହ କେତେ ଅଛି? 15 ହେଇଗଲା କି? ଝଗଡ଼ା।